ଅଲ୍ ଲାଇଫ୍ ଇଜି ଏଜୁକେସନ୍ ଚ୍ୟାନେଲ୍କୁ ଦେଖୁଥିବା ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ତୁମ ପାଇଁ ନେଇ ଆସିଛି ସମାନ୍ତର ପ୍ରଗତିର ଦ୍ୱିତୀୟ ପାର୍ଟ। କୋଶ୍ଚେନ୍ଟି ଯଦି ଏ ଇଜ୍ ଇକ୍ୱାଲ୍ ଟୁ 3, ଡି ଇଜ୍ ଇକ୍ୱାଲ୍ ଟୁ 4, ଏନ୍ ଇଜ୍ ଇକ୍ୱାଲ୍ ଟୁ 10, ତେବେ ଏସ୍ ଏନ୍ କେତେ ଓ ଏସ୍ 11 କେତେ। ବର୍ତ୍ତମାନ ଆମେ ଦେଖିବା ପିଲେ, ପ୍ରଥମେ ଆମକୁ ଏସ୍ ଏନ୍ ବାହାର କରିବାକୁ ପଡ଼ିବ। ପିଲେ ଏସ୍ ଏନ୍ ର ଫର୍ମୁଲା ଆମେ ସମସ୍ତେ ଜାଣିଛନ୍ତି, ଏନ୍ ବାଇ 2 ଇଣ୍ଟୁ 2a ପ୍ଲସ୍ ଏନ୍ ମାଇନସ୍ 1 ଇଣ୍ଟୁ ଡି, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ, ଏ ର ଭାଲ୍ୟୁ ହେଉଛି ପିଲେ କେତେ 3, ପ୍ଲସ୍ ଏନ୍ ମାଇନସ୍ 1 ଇଣ୍ଟୁ ଡି, ଡି ର ଭାଲ୍ୟୁ ହେଉଛି ପିଲେ କେତେ 4, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ବାଇ 2 2 ଇଣ୍ଟୁ 3 କେତେ 6, ପ୍ଲସ୍ 4n ଇଣ୍ଟୁ କଲେ କେତେ ହେବ 4n ମାଇନସ୍ 4a1 ଇଣ୍ଟୁ କଲେ 4, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ବାଇ 2 6 ମାଇନସ୍ 4 2 ପ୍ଲସ୍ 4n, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ବାଇ 2 ଆମେ ଯଦି 2 କମନ୍ ନେଇ ଆସିବା ରହିବ 1 ପ୍ଲସ୍ 2n, 2 2 କ୍ୟାନ୍ସଲ୍, ଦ୍ୟାଟ୍ ଇକ୍ୱାଲ୍ ଟୁ n ଇଣ୍ଟୁ 2n ପ୍ଲସ୍ 1। ତାହେଲେ ଏସ୍ ଏନ୍ ର ଭାଲ୍ୟୁ ଆସିଲା n ଇଣ୍ଟୁ 2n ପ୍ଲସ୍ 1। ଏବେ ଆମେ ବାହାର କରିବା ଏସ୍ 11 କେତେ, ତାମାନେ ଏନ୍ ଜାଗାରେ ଲେଖିବା 11 ଇଣ୍ଟୁ 2 ଇଣ୍ଟୁ 11 ପ୍ଲସ୍ 1, ଦ୍ୟାଟ୍ ଇକ୍ୱାଲ୍ ଟୁ 11, 2 ଇଣ୍ଟୁ 11 କେତେ 22 ପ୍ଲସ୍ 1, ଦ୍ୟାଟ୍ ଇକ୍ୱାଲ୍ ଟୁ 11 ଇଣ୍ଟୁ 23, ତାମାନେ 23ରେ 11କୁ ମଲ୍ଟିପ୍ଲାଏ କରିବା, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ କେତେ ପିଲା ହେବ ନା 253।